नमस्कार। आउ गोटे नुआ ब्लॉग तो निहाती भावे मो पछपटे देखुथिबा एई नदी होची बाघुआ नदी। ए नदी रही पोलोसरा ब्लॉक रो प्राणदेईपुर ठारे। आ ए नदी उपरे पाखापाखी 10 ରୁ 12 खंड गाँ रो चाषी भरोसा करती। आउ एई नदीर पानी जोगु खरीफ धान और रबी फसल ଅମଳ କରିଥାନ୍ତି। ନିହାତି ଭାବେ ଏଇ ଦେଖୁଥିବେ ଏଇ ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ଆଉ ଶୁଖିଲା ପଡ଼ିଥିବା ନଦୀକୁ କିପରି ଚାଷୀମାନଙ୍କର ଉପଯୋଗୀ କରାଯାଇପାରିବ ସେ ନେଇ ପୂର୍ବ ସରକାର ଅନୁମାନ କରିଥିଲେ। ଆଉ ପୂର୍ବ ସରକାର ସମୟରେ ପାଖାପାଖି 200 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ବ୍ୟାରେଜ ନିର୍ମାଣ କରିଥିଲେ। ନିହାତି ଭାବେ ଦେଖେଇବି ଏଇ ବ୍ୟାରେଜ ଯାହାକି ନିର୍ମାଣ ହେଇଥିଲା 2016 ମସିହାରେ ଏହାର ନିର୍ମାଣ ଆରମ୍ଭ ହେଇଥିଲା। ଆଉ ନିର୍ମାଣ ଆରମ୍ଭ ଯେଉଁ ହେଇଥିଲା ସେ ସମୟରେ ପାଖାପାଖି ପୂର୍ବ ସରକାର ସମୟରେ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହେଇଥିଲା। ଆଉ କୁହାଯାଉଥିଲା ଏହା ନିର୍ମାଣ ହେଲେ ଲୋକଙ୍କର ଯେଉଁ ଚାଷବାସର ରହିଛି ଅସୁବିଧା ତାହା ସମାଧାନ ହେବ। ଆଉ ଲୋକ ନିଜର ଚାଷବାସ ପାଇଁ ପାଣିର କେବେ ଅସୁବିଧାର ସମ୍ମୁଖୀନ ହେବେନି। ଯେହେତୁ ପାଖାପାଖି ପୋଲସରା ବ୍ଲକର 10 ଖଣ୍ଡ ଗ୍ରାମର ହଜାର ହଜାର ଚାଷୀ ଏଇ ବାଘୁଆ ନଦୀ ଉପରେ ଭରସା କରନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ପ୍ରାଣଦେଈପୁର ଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇଥିଲା, ଯାହାକି ପାଣିକି ଅଟକାଇବ। ଆଉ ଖରିଫ ଫସଲ ସହିତ ରବି ଫସଲ ମଧ୍ୟ ହେଇପାରିବ। ଆଉ ପାଣି ସୁବିଧାରେ ଚାଷୀମାନେ ପାଇପାରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଇକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 2016ରୁ ଆରମ୍ଭ ହେଇଥିବା ଏଇ ବ୍ୟାରେଜ ସମ୍ପୂର୍ଣ୍ଣ ହେଇପାରିନି। 200 କୋଟି ଟଙ୍କାର ବ୍ୟୟବରାଦ ହେଲା, ଅନୁମୋଦନ ହେଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଇପାରିଲାନି। ଅଧପନ୍ତରିଆ ହେଇକି ବର୍ତ୍ତମାନ ପଡ଼ି ରହିଛି। ଆଉ ଧୀରେ ଧୀରେ 2016 ମସିହାରୁ ଆରମ୍ଭ ହେଇଥିବା ଏହି ବ୍ୟାରେଜ ବର୍ତ୍ତମାନ କଳଙ୍କି ଲାଗିଲାଣି। ଲୋକଙ୍କ କାମରେ ତ ଆସୁନି, କିନ୍ତୁ ଧୀରେ ଧୀରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଆଉ କହିବା ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ବ୍ୟାରେଜ କରାଯାଇଥିଲା ଯେ ଲୋକଙ୍କ କାମରେ ଆସିବ, ଲୋକଙ୍କୁ ପାଣି ଯୋଗାଇବ। ଯେଉଁ ସମୟରେ ଲୋକଙ୍କର ପାଣି ଅସୁବିଧା ହେଉଛି ସେହି ସମୟରେ ଏ ବ୍ୟାରେଜ ହଜାର ହଜାର ଚାଷୀଙ୍କୁ ପାଣି ଯୋଗାଇବ। ଆଉ ହଜାର ହଜାର ଚାଷୀଙ୍କର ଅନ୍ନଦାତା ପାଲଟିବ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ନିହାତି ଭାବେ ବଡ଼ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସରକାର ପୂର୍ବ ସରକାର 24 ବର୍ଷ ଶାସନ କଲେ। ସେ ସମୟରେ ଚିନ୍ତା କଲେ ଯେ ଏଇଠି ବ୍ୟାରେଜ ନିର୍ମାଣ କରିବେ, ଚାଷୀଙ୍କର ସୁବିଧା। ଧୀରେ ଧୀରେ ଯେଉଁ ଲୁହା ଜିନିଷ ଗୁଡ଼ିକ ଲାଗିଥିଲା ଧୀରେ ଧୀରେ କଳଙ୍କି ମଧ୍ୟ ଲାଗିଲାଣି। ଆଉ ଦେଖୁଥିବେ ଦୂର ଦୂର ପର୍ଯ୍ୟନ୍ତ ପାଣି ମଧ୍ୟ ନାହିଁ। ରାଜ୍ୟ ରାଜକୋଷରୁ ଏତେ ଟଙ୍କାର ଖର୍ଚ୍ଚ ହେଲା, ଯାହା ଆମେ ଖବର ରଖିଛୁ। ଏହା କ୍ଷୁଦ୍ର ଜଳସେଚନ ବିଭାଗ ଯେଉଁ ରହିଛି, କ୍ଷୁଦ୍ର ଜଳସେଚନ ବିଭାଗ ଏହାର ଦାୟିତ୍ୱ ନେଇଥିଲା, ନିର୍ମାଣର ଦାୟିତ୍ୱ ନେଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ହେଇପାରିଲାନି। କାହିଁକି ସମ୍ପୂର୍ଣ୍ଣ ହେଇପାରିଲାନି ତାହା ତ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହେଇଛି। କିନ୍ତୁ ଏହାରି ଭିତରେ ଚାଷୀ ଯେଉଁ ବ୍ୟାରେଜ ନିର୍ମାଣ ସମୟରେ ଆଶା ରଖିଥିଲେ ବ୍ୟାରେଜ ହେବ, ଆଉ ସେମାନେ ସୁବିଧାରେ ପାଣି ପାଇବେ, ଆଉ ଚାଷ ସେମାନଙ୍କର ସୁରୁଖୁରୁରେ ହେଇପାରିବ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ଯୋଗୁଁ ବର୍ତ୍ତମାନ ନଦୀରେ ପାଣି ନାହିଁ। ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପୂର୍ବ ସରକାରଙ୍କ ସମୟରେ ତ ହେଇପାରିଲାନି। ବର୍ତ୍ତମାନ ନୂଆ ସରକାର ଆସିବାର ପାଖାପାଖି 2 ବର୍ଷ ସରିଥିଲେ ମଧ୍ୟ ଏହା ପ୍ରତି କାହାର ଦୃଷ୍ଟି ପାଇଁ, ଯେହେତୁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ନିହାତି ଭାବେ ଏହା ଲୋକଙ୍କ ଟଙ୍କା। ତ ପୂର୍ବ ସରକାର ଯେହେତୁ ସମ୍ପୂର୍ଣ୍ଣ କରିଲେନି ବା ଧ୍ୟାନ ଦେଲେନି, କାହିଁକି ନୂଆ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି? କାହିଁକି ସ୍ଥାନୀୟ ଅଞ୍ଚଳର ବିଧାୟକ ବା ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି? ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ
ସବୁ ସମସ୍ୟାଠୁ ଚାଷୀଙ୍କ ସମସ୍ୟା ଊର୍ଦ୍ଧ୍ୱରେ ରହୁଥିବା ବେଳେ, ଅନ୍ନଦାତାଙ୍କ ସମସ୍ୟା ଊର୍ଦ୍ଧ୍ୱରେ ରହୁଥିବା ବେଳେ କାହାର ଏ ପ୍ରତି କର୍ଣ୍ଣପାତ ନ କରିବା ଆଉ ଲୋକଙ୍କ ଟିକସ ଟଙ୍କାରେ ନିର୍ମାଣ ହେଉଥିବା ଏହି ବ୍ୟାରେଜ୍ ବର୍ତ୍ତମାନ ଅଧପନ୍ତରିଆ ହୋଇ ପଡ଼ିଛି। କାହାର ନିଘା ଲାଗୁନି, କାହାକୁ ଜଣାପଡ଼ୁନି। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ଯେହେତୁ ରାଜ୍ୟ ରାଜକୋଷରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, ତାହା କେମିତି ଲୋକଙ୍କ କାମରେ ଲାଗିବ, ଆଉ ଲୋକ କେମିତି ସୁବିଧାରେ ପାଣି ପାଇବେ, ଆଉ ଲୋକ କେମିତି ଠିକ୍ରେ ଚାଷବାସ କରିପାରିବେ, ତା ପ୍ରତି ଧ୍ୟାନ ଦିଅନ୍ତୁ।